ଅଦ୍ୱୈତ କୁମାର ବାଦ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ରହିଛି। ଦଳର ଆମେ ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି ମାନେ ଆଶା ରହିବାଟା ସ୍ୱାଭାବିକ, କିନ୍ତୁ ନିର୍ଣ୍ଣୟ ନେବେ ଦଳର ସର୍ବୋଚ୍ଚ କର୍ତ୍ତା। ଯଦି ଦଳର ସର୍ବୋଚ୍ଚ କର୍ତ୍ତା ମୋ ଉପରେ ବିଶ୍ୱାସ ରଖି ବସ୍ତା ନିର୍ବାଚନ ମଣ୍ଡଳୀ ଜନତାଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତି, ତେବେ ନିଶ୍ଚିତ ଭାବେ ଏତିକି ପ୍ରତିଶ୍ରୁତି ମୁଁ ଦେଇପାରିବି, ଜନତା ଜନାର୍ଦ୍ଦନଙ୍କ ସେବାରେ ଦୀର୍ଘ ବର୍ଷ ଧରି ନିଜ ଜୀବନର ଯେଉଁଟାକି ପିକ୍ ପିରିୟଡ଼ ଯୌବନଟା ଟୋଟାଲି ମୁଁ ଏଇ ଦଳରେ ଦେଇ ଆସିଛି। 1986 ଏଭିପିରୁ ଆରମ୍ଭ କରି ମୋର ଯାତ୍ରା ଆରମ୍ଭ ହୋଇଥିଲା, ରାଜନୈତିକ ଯାତ୍ରା ଛାତ୍ର ଜୀବନରୁ। ଆଜି ପଞ୍ଚାୟତ ସଭାପତିରୁ ବିଜେପିର ରାଜନୀତି ଆରମ୍ଭ କରିଛି, 2000 ଆରମ୍ଭ କରି ଧୀରେ ଧୀରେ ବ୍ଲକ ସଭାପତି, ବ୍ଲକ ସଭାପତି ପରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଏବେ ପୁଣି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ନିର୍ଭୀକ ଭାବେ ଜନତା ଜନାର୍ଦ୍ଦନଙ୍କର ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ସଙ୍ଗେ ସଙ୍ଗେ ତାଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟିତ ରହିଆସିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରି ରଖିବି। ଏ ଭାରତୀୟ ଜନତା ପାର୍ଟି ମୋର ଆଦର୍ଶ, ଏ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ନିଜକୁ ଡେଭେଲପ୍ କରେ ନାହିଁ। ଦଳର ଉତ୍ଥାନ ପତନ ବହୁତ ଦିନ ଦେଖିଆସିଛି, ଦଳର ଦୁର୍ଦ୍ଦିନର ବନ୍ଧୁ ଭାବେ ମଧ୍ୟ ମୋତେ ଅନେକ ସମୟରେ ଆମର କିଛି ଶୁଭେଚ୍ଛୁ କଟାକ୍ଷ ମଧ୍ୟ କରନ୍ତି, ଯେଉଁଟାକି ମଧୁର କଟାକ୍ଷ ହୁଏ ଯେ ଆପଣ ହେଉଛନ୍ତି ଦୁର୍ଦ୍ଦିନର ବନ୍ଧୁ। ଦଳ ଯେତେବେଳେ 2009 ସମ୍ପୂର୍ଣ୍ଣ ରୂପେ ବଂଶଗତାରେ ସୃଷ୍ଟି ପରିଣତ ହୋଇଗଲା ଓଡ଼ିଶାରେ, ସେତେବେଳେ ବାଲିଆପାଳ ବ୍ଲକର ମଙ୍ଗକୁ ଧରିଥିଲି ବାଲିଆପାଳ ବ୍ଲକର ସଭାପତି ଭାବରେ। ଆଜି ଯେଉଁ ବାଲିଆପାଳରେ ବିଜେପିର ଉତ୍ଥାନ ଦେଖାଯାଉଛି, ଯଦି ମଞ୍ଜିଟେ ସଂଗ୍ରହ ନ ହୋଇଥାନ୍ତା ତେବେ ବୃକ୍ଷ କେତେବେଳେ ତିଆରି ହୋଇନଥାନ୍ତା କିମ୍ବା ଶାଖା ପ୍ରଶାଖା ମେଲେଇ ପାରିନଥାନ୍ତା। ସେତେବେଳେ ଦୁର୍ଦ୍ଦିନରେ ଦଳକୁ ନିଜ ପ୍ରଚେଷ୍ଟା ବଳରେ ଛିଡ଼ା କରିବା ପାଇଁ ସକ୍ଷମ ହୋଇଥିଲି, ଯାହାର ପ୍ରତିଦାନ ସ୍ୱରୂପ ପ୍ରତିଫଳନ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ବସ୍ତା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ 1 ଦଳ ହେବା ପାଇଁ ଯାଉଛି। ଏବଂ ମୋର ଆଶା ଏବଂ ଭରସା ରହିଛି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ବିଜୟୀ ମଣ୍ଡିତ ହେବେ, ଅନ୍ୟମାନଙ୍କର କୌଣସି ପ୍ରକାର ଚାନ୍ସ ନାହିଁ ଜିତିବାର। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ଭାଇ ମୋଦିଙ୍କର ଆଦର୍ଶ, ଅମିତ ଶାହାଙ୍କର ପ୍ରଦର୍ଶିତ ମାର୍ଗରେ ସଠିକ ଡିରେକ୍ସନରେ ଚାଲିଛି ବସ୍ତା ନିର୍ବାଚନ ମଣ୍ଡଳୀରେ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବସ୍ତାର ଜନସାଧାରଣ ଦ୍ୱାରା ବିଜେପି ପୁଣି ଥରେ ଗ୍ରହଣୀୟ ହୋଇସାରିଛି। ଆଗାମୀ ଦିନରେ ଯିଏ ବି ପ୍ରାର୍ଥୀ ହେଉ, ଦଳ ମୋତେ ଦେବ କି ନାହିଁ ମୁଁ ସେଇଟା କହୁନାହିଁ, ମୁଁ କେତେବେଳେ ଆଶା ରଖି ନାହିଁ ଯେ ମୁଁ ଲଢ଼ାଇତ ମୁଁ ବି ଟିକେଟ୍ ପାଇ, ମୁଁ ଆଶାୟୀ ଦଳ ଯଦି ମୋର ସେବା ଦଳ ଯଦି ଚାହୁଁଥାଏ, ଦଳର ଉଚ୍ଚ ନେତୃତ୍ୱ ଯଦି ଆଶୀର୍ବାଦ କରନ୍ତି ଯେ ମୋତେ ଯଦି ସଠିକ୍ ପ୍ରାର୍ଥୀ ବୋଲି ଚିନ୍ତନ କରନ୍ତି, ତେବେ ନିଶ୍ଚିତ ଭାବେ ମୁଁ ମୋ ଦମରେ ଚେଷ୍ଟା କରିବି, ମୋର ବନ୍ଧୁମାନଙ୍କର ସହଯୋଗ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ସହଯୋଗ ନେଇ ଭାରତୀୟ ଜନତା ପାର୍ଟି ବିଜୟ ମଣ୍ଡିତ ହେବ ମୁଁ ହେବିନି। ମୁଁ କେବଳ ନିମିତ୍ତ ମାତ୍ର ପ୍ରାର୍ଥୀ ହୋଇକରି ରହିବି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ବିଜୟ ମଣ୍ଡିତ ହେବ, ଗୌରବାନ୍ୱିତ ହେବ ଭାରତୀୟ ଜନତା ପାର୍ଟି। ଜନତା ଜନାର୍ଦ୍ଦନଙ୍କର ଯେଉଁ ନରେନ୍ଦ୍ର ଭାଇ ମୋଦିଙ୍କର ସନ୍ଦେଶ ରହିଛି, ସବ୍କା ସାଥ ସବ୍କା ବିକାଶ, ଏହାକୁ ସଫଳ କରିବା ଦିଗରେ ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ହୋଇକରି ରହିବି। ଏହା ମୋର ଆଜିର ଦିନରେ ମୋ ଶପଥ କରିକି ରହିଛି ଏବଂ ଆଜିର ଦିନରେ ଏ ବାର୍ତ୍ତା ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି ଯେ ସବ୍କା ସାଥ ସବ୍କା ବିକାଶ ଇଏ ଆମର ନାରା। ନିମିତ୍ତ ମାତ୍ର ପ୍ରାର୍ଥୀ ମୁଁ, ଯଦି ଦଳ ମୋତେ ଦିଏ ନିମିତ୍ତ ମାତ୍ର ପ୍ରାର୍ଥୀ ମୁଁ ହେବି, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟ ଜଣେ ଜଣେ MLA ହେବେ।